ଆଜିର ଜଣା ଅଜଣା ଭିଡ଼ିଓରେ ଆଜି ଆମେ ଜାଣିବା ହଂସ ଏବଂ ବତକ ଏ ଦୁଇ ପକ୍ଷୀ ପାଣିରେ ଯେତେବେଳେ ପହଁରନ୍ତି ବା ଜଳରେ ଜଳ କ୍ରୀଡ଼ା କରି ପହଁରନ୍ତି ତେବେ ତାଙ୍କ ଦେହରେ ପାଣି କ'ଣ ପାଇଁ ଲାଗେ ନାହିଁ। ସାଧାରଣତଃ ଆମେ ଲକ୍ଷ୍ୟ କରିଥିବା ଖରାଦିନେ ଆମ ଗାଁ ଗଣ୍ଡାମାନଙ୍କରେ ପିଲାଠୁ ବୁଢ଼ା ଯାଏଁ ପହଁରିବା ପର୍ଯ୍ୟନ୍ତ ପହଁରିବା ପାଇଁ ଚାହିଁଥାନ୍ତି ଏବଂ ପହଁରି ଖରାଦିନେ ପହଁରି ଆନନ୍ଦ ଅନୁଭବ କରିଥାନ୍ତି, ପୋଖରୀ ହେଉ କିମ୍ବା ନଈରେ ପହଁରିଥାନ୍ତି। ସେମିତି ହଂସ ଏବଂ ବତକ ଏ ଦୁଇ ପ୍ରାଣୀ ମଧ୍ୟ ଜଳରେ ପହଁରିଥାନ୍ତି। ମନୁଷ୍ୟ ଯେତେବେଳେ ପହଁରିଥାଏ ସେତେବେଳେ ତା ଦେହ ଓଦା ହୋଇଥାଏ ଏବଂ ସେ ଯେତେବେଳେ ଉପରକୁ ଆସେ ତା ଦେହରେ ପାଣି ଲାଗି ରହିଥାଏ। କିନ୍ତୁ ଲକ୍ଷ୍ୟ କରିବା ଯେତେବେଳେ ବତକ ହେଉ କିମ୍ବା ହଂସ ସେମାନେ ଯେତେବେଳେ ପହଁରିଥାନ୍ତି ସେମାନେ ଉପରକୁ ଆସିଲେ ଜଳରୁ ସ୍ଥଳଭାଗକୁ ଆସିଲା ପରେ ସେମାନଙ୍କ ଦେହରେ ପାଣି କ'ଣ ପାଇଁ ଲାଗିନଥାଏ ତାହା ଜାଣିବା କ'ଣ ପାଇଁ ଲାଗିନଥାଏ ତାହାର କାରଣ ହେଉଛି ସେମାନଙ୍କ ଲାଞ୍ଜରେ ଏକ ତୈଳ ଗ୍ରନ୍ଥି ଥାଏ, ତେଲ ଥାଏ। ତେଲ ହେଉଛି ଏକ ମସୃଣ ଦ୍ରବଣ ଯାହା ଅତି ଚିକ୍କଣ ହୋଇଥାଏ ଏବଂ ଯେକୌଣସି ସ୍ଥାନରେ ପଡ଼ିଯାଏ ତାହା ସେ ସ୍ଥାନଟିକୁ ଅତି ମସୃଣ ବା ଚିକ୍କଣ କରିଦେଇଥାଏ। ଏହି ଗ୍ରନ୍ଥି କେବଳ ପକ୍ଷୀମାନଙ୍କ ଦେହର ପରରେ ଡେଣାରେ ଥାଏ। ଯେତେବେଳେ ହଂସ ଏବଂ ବତକମାନେ ପାଣିରେ ପହଁରିଥାନ୍ତି ସେମାନେ ସେହି ତୈଳ ଗ୍ରନ୍ଥିରୁ ନିଜର ଚଞ୍ଚୁ ସାହାଯ୍ୟରେ ସେ ତୈଳ ଗ୍ରନ୍ଥିରୁ ତୈଳ ଆଣି ନିଜର ପର ଏବଂ ଦେହରେ ବୋଳି ଦେଇଥାନ୍ତି, ଯାହାଫଳରେ ସେମାନେ ପହଁରିଲା ବେଳେ ଜଳରେ ସେମାନଙ୍କ ଦେହରେ ପାଣି ଆଦୌ ଲାଗିନଥାଏ। କିନ୍ତୁ ମନୁଷ୍ୟମାନଙ୍କ କ୍ଷେତ୍ରରେ ସେହା ହୋଇନଥାଏ, କାରଣ ଆମେ ପୂର୍ବ ଭିଡ଼ିଓରେ ଜାଣିଛେ ଯେ 56 କୋଟି ଜୀବମାନଙ୍କ ମଧ୍ୟରୁ ସେମାନେ ନିଜେ ନିଜେ ପୃଥିବୀରେ ବା ନିଜ ଚତୁଃପାର୍ଶ୍ୱରେ ଖାପ ଖୁଆଇ ଚଳାଇବା ପାଇଁ ଭଗବାନ ସେମାନଙ୍କୁ କିଛି ନା କିଛି କ୍ଷମତା ଦେଇଥାନ୍ତି। ସେଥିପାଇଁ ହଂସ ଏବଂ ବତକ ଜଳରେ ପହଁରିବା ପାଇଁ ସେମାନଙ୍କ ସୃଷ୍ଟି ବେଳେ ତାଙ୍କ ମଧ୍ୟ ଦେହରେ ତୈଳ ଗ୍ରନ୍ଥି ଦେଇଥାନ୍ତି, ଯେଉଁମାନେ ସେତେବେଳେ ପହଁରିବେ ସେତେବେଳେ ସେମାନେ ତାଙ୍କ ଡେଣା ସାହାଯ୍ୟରେ ତାଙ୍କ ଚଞ୍ଚୁରୁ ତୈଳ ତାଙ୍କ ଡେଣାରୁ ତୈଳ ଗ୍ରନ୍ଥି ଚଞ୍ଚୁ ମାଧ୍ୟମରେ ଆଣି ନିଜ ପରରେ ବୋଳି ଦେଇଥାନ୍ତି, ଯାହାଫଳରେ ସେମାନଙ୍କ ଦେହରେ ତୈଳ ଜଳ ଆଦୌ ଲାଗିନଥାଏ। ବତକ ଏବଂ ହଂସଙ୍କ ଯେତେବେଳେ ପହଁରନ୍ତି ସେମାନଙ୍କ ଦେହରେ ପାଣି ନ ଲାଗିବାର ମୁଖ୍ୟ ଭୂମିକା ଗ୍ରହଣ କରେ ସେମାନଙ୍କ ଦେହରେ ଥିବା ତୈଳ ଗ୍ରନ୍ଥି, ଯାହାକୁ ସେମାନେ ଚଞ୍ଚୁ ମାଧ୍ୟମରେ ଆଣି ନିଜ ଦେହରେ ବୋଳି ଦିଅନ୍ତି, ଯାହାଫଳରେ ସେମାନେ ଜଳ କ୍ରୀଡ଼ା କଲାବେଳେ ସନ୍ତରଣ କଲାବେଳେ ବା ପହଁରିଲା ବେଳେ ତାଙ୍କ ଦେହରେ ଆଦୌ ପାଣି ଲାଗିନଥାଏ। ଏହା ଥିଲା ହଂସ ଏବଂ ବତଙ୍କ ପାଣିରେ ପହଁରିଲେ କାହିଁକି ସେମାନଙ୍କ ଦେହରେ ଜଳ ଲାଗିନଥାଏ ତା'ର ବୈଜ୍ଞାନିକ କାରଣ। ଯଦି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିପାରେ, ଯଦି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି କିଛି ଭୁଲ ଥାଏ ତେବେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ବହୁତ ମାତ୍ରାରେ ସେୟାର କରନ୍ତୁ।